ଶୁଣନ୍ତୁ, ଗଲା ମାସ 4 ତାରିଖ ଦିନ ମାନ୍ୟବର ଜିଲ୍ଲା ଜଜ୍ ଏକ ଆଦେଶ ଦେଇଥିଲେ ଯେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କର ଆନ୍ତରୀଣ ଭରଣ ପୋଷଣ ପାଇଁ 17,000 ଟଙ୍କା ଡକ୍ଟର ସୁମିତ ତାଙ୍କୁ କୋର୍ଟରେ ଦାଖଲ କରିବେ କିମ୍ବା ତପସ୍ୱିନୀଙ୍କୁ ଦେବେ। ସେ ହିସାବରେ ସିଏ ଆଜିକି 2 ମାସର ଟଙ୍କା ଦେବା କଥା, କାରଣ ଜଣେ ଡାକ୍ତରଙ୍କ ସ୍ତ୍ରୀ ସିଏ ଯେ ଖାଲି ଯେ ଘର ଦେଲେ ଚଳିବ ତାହା ନୁହଁ, ସିଏ ତ ଫେରେ ତାଙ୍କ ଭରଣ ପୋଷଣ ସ୍ୱାମୀର ଦାୟିତ୍ୱ କ'ଣ ସ୍ତ୍ରୀର ଭରଣ ପୋଷଣ କରିବ, ସେଇଟା ଆଇନରେ ଉଲ୍ଲେଖିତ ଅଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଉଲ୍ଲେଖିତ ଅଛି। ସେ ହିସାବରେ ତାଙ୍କ ଆନ୍ତରୀଣ ଭରଣ ପୋଷଣ ପାଇଁ 17,000 ଟଙ୍କା ତାଙ୍କୁ ଅର୍ଡ଼ର କରାହେଇଥିଲା, କିନ୍ତୁ ସେ ଗୋଟିଏ ମାସର ଦେଇଛନ୍ତି, ଦ୍ୱିତୀୟ ମାସରେ ସେ ଦେଇନାହାନ୍ତି, ଯଦ୍ୱାରା ଏ ଟଙ୍କା ପଡ଼ିକରି ଥିଲା। ତପସ୍ୱିନୀଙ୍କର ଦେହ ଖରାପ ଥିଲା ଯେଉଁଥିପାଇଁକି ସେ ଆସିପାରୁନଥିଲେ, ବର୍ତ୍ତମାନ ବି ସେ ଶାରୀରିକ ଅସୁସ୍ଥ, ତାଙ୍କର ଇନଫେକ୍ସନ୍ ହେଇଛି, ସେ ଟ୍ରିଟମେଣ୍ଟ ତାଙ୍କୁ ହାୟର ଟ୍ରିଟମେଣ୍ଟ ଦରକାର, ସେଥିପାଇଁ ସେ ଟ୍ରିଟମେଣ୍ଟକୁ ଯିବେ। ବର୍ତ୍ତମାନ ବି ସେ ରାଜି ହେଉନଥିଲେ, କିନ୍ତୁ ଯେହେତୁ ସେ ଡାକ୍ତର ସୁମିତଙ୍କର ସ୍ତ୍ରୀ ସ୍ୱାମୀ ସ୍ତ୍ରୀର କର୍ତ୍ତବ୍ୟ ପାଳନ କରିକି କୋର୍ଟ ଆଦେଶ ପ୍ରକାର ଯେଉଁ 17,000 ନେଇଛନ୍ତି, ତାକୁ ନେଇ ସେ ତାଙ୍କର ଚିକିତ୍ସାରେ ଲଗାଇବେ। ଶୁଣନ୍ତୁ, ଆମେ କୋର୍ଟରେ ଦାଖଲ କରିଥିଲୁ ଯେତେବେଳେ ସିଏ ପ୍ରଥମ ମାସର ଦେଲେ ନାହିଁ, ସେତେବେଳେ ଆମେ କୋର୍ଟରେ ଦାଖଲ କରିଥିଲୁ, ସେଇଟା ନ ଦେବା ପରେ ଯେତେବେଳେ ସିଏ ହାଇକୋର୍ଟର ଆଶ୍ରୟ ନେଲେ, ହାଇକୋର୍ଟ ଏକ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ତଳକୋର୍ଟର ଅର୍ଡ଼ରକୁ କାର୍ଯ୍ୟକାରୀ କର, 10 ତାରିଖ ସୁଦ୍ଧା ତାଙ୍କର ଟଙ୍କା ଯାହା ଅଛି ଦିଅ, ତା ମାନେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା 2 ମାସର ଟଙ୍କା ଦେବା ପାଇଁ, ସେ କଥା ତାଙ୍କର କରିନାହାନ୍ତି, କେବଳ ଗୋଟିଏ ମାସର ଟଙ୍କା ଜମା କରିଛନ୍ତି। ବୋଧହୁଏ ଆସନ୍ତାକାଲି ତାଙ୍କର ସେ କେସ୍ ଅଛି ହାଇକୋର୍ଟରେ, ହାଇକୋର୍ଟରେ ଉଠିଲା ପରେ ଆମର ହାଇକୋର୍ଟ ଆଇନଜୀବୀ ତାକୁ କୋର୍ଟଙ୍କ ନଜରକୁ ଏ ଜିନିଷ ଆଣିବେ। ସେ କହୁଛନ୍ତି ଯେ ଚାକିରି ନାହିଁ, ଯେହେତୁ ନୋ ୱାର୍କ ନୋ ପେରେ ସେ ରହୁଛନ୍ତି, ସେଥିପାଇଁ ଟଙ୍କାଟା ଦେବାଟା ଅସୁବିଧା। ଶୁଣନ୍ତୁ, ସେ ଆଗରୁ ବି ଚାକିରି କରୁଥିଲେ, ଆଗରୁ ବି ବହୁତ ଦରମା ପାଉଥିଲେ, କେତେ ପଇସା ସେ ଖର୍ଚ୍ଚ କରୁଥିଲେ। ଆଇନରେ ଅଛି ଯେ ଜଣେ ସ୍ୱାମୀ ଯଦି ସ୍ତ୍ରୀକୁ ସେ ବାହା ହେଇଛି, ସ୍ତ୍ରୀ ତାଠାରୁ ଅଲଗା ନହେବା ପର୍ଯ୍ୟନ୍ତ ସେଇଟା ସ୍ୱାମୀର କର୍ତ୍ତବ୍ୟ ହେଉଛି, ସେ ଟଙ୍କା ପାଉ ନ ପାଉ ସ୍ତ୍ରୀର ଭରଣ ପୋଷଣ କରିବା ଦାୟିତ୍ୱ ହେଉଛି ସ୍ୱାମୀର। ସେ ହିସାବରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ଚାକିରି କରନ୍ତୁ କି ଦରମା ପାଆନ୍ତୁ କି ନ ପାଆନ୍ତୁ, ତା ସାଙ୍ଗରେ କିଛି ନୁହଁ। ବର୍ତ୍ତମାନ ଏବେ ଅଳ୍ପ ଦିନ ତଳେ 3-4 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଆଉ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିବେ, ଆପଣମାନଙ୍କ ଗଣମାଧ୍ୟମରେ ବାହାରିଥିଲା, ଆପଣମାନେ ଦେଖିଥିବେ, ସ୍ୱାମୀ ଚାକିରି ଛାଡ଼ି ଦେଇଛି, ସ୍ୱାମୀ ଚାକିରି କରୁନି, ତଥାପି କୋର୍ଟଙ୍କ ନିର୍ଦ୍ଦେଶ ଅଛି ସ୍ତ୍ରୀକୁ ତା'ର ଭରଣ ପୋଷଣ ଦାୟିତ୍ୱ ତୋର, ତୁମେ ତାକୁ ଦେବ। ସେ ହିସାବରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ତାଙ୍କ ଟଙ୍କା ଦେବେ।